ନା ବୁଝିଲ ଆସିକିରି କଣ କରୁଛ ତମେ ପୁରା ମାନେ ଘରଟା ୟାଙ୍କୁ ପୁରା ବାସି ଗଲାଣି ବୁଝିଲ ପୁରା ମାନେ ବାସିକିରି ମାନେ ଘର ଖାଲି ମହକୁଛି ଫାଷ୍ଟ ଟାଇମ୍ ସେ ଗୋଟେ ମାଛ ଆଣିଛନ୍ତି କି ମାଛଟା ସାଡ଼ିନି ଫ୍ରେଶ୍ ଫାଷ୍ଟ ଟାଇମ୍ ମାର୍କେଟରେ ମୋତେ ମିଳିଥିଲା ଫ୍ରେଶ୍ ସାଡ଼ିନ୍ ଫିସ୍ ଜେନେରାଲି ଏଠି ସାଡ଼ିନ୍ ଫିସ୍ ଗୁଡ଼ା ସାଡ଼ିନେସ୍ ଫିସ୍ ଗୁଡ଼ା ଜେନେରାଲି ଟିନ୍ରେ ଆସେ ମାନେ ଟିଣ ଡବାରେ ପୁରା ଫ୍ରୋଜେନ୍ ଗୁଡ଼ାକ ଆସିକିରି ମିଳେ କିନ୍ତୁ କେମିକାଲ ଦେଇକି କିନ୍ତୁ ଏବେ ମାର୍କେଟରେ ପୁରା ଏକଦମ ଫ୍ରେଶ୍ ମାଛ ମିଳିଲା ସେ ଫ୍ରେଶ୍ ମାଛଟା ମିନୁ ଫାଷ୍ଟ ଟାଇମ୍ ଆଜି ଭାଜୁଥିଲେ ସେ ଭାଙ୍ଗିକି ତାକୁ ଭାଙ୍ଗି ଦେଲେଣି କ'ଣ କଲ ଏ ଇଏ କ'ଣ ମାଛ ଭାଙ୍ଗିଦେଲାଣି ସେତିକି ଭାଜା ବେଶୀ ଭାଜିଲେ ସେ ତେଲ ଫେଲ ସବୁ ପଳେଇବ ଏଇଟା ମସ୍ତ ହେଇଛି ଏଇ ତିନିଟି ବଢିଆ ହେଇଛି ମାଛଟା ଲାଗୁନି ଖାଇ ମୋତେ ଭାରି ଭୋକ ଲାଗିଲେ ମୁଁ ଖାଇବି ଯାଉଛି ଏବେ ମସ୍ତ ହେଇଛି କିନ୍ତୁ ଗୋଟା ମାଛ ପୁରା ଗୋଟା ମାଛ ଇଆଡ଼େ ଭାଜା ଚାଲିଛି ଗୋଟା ମାଛ ଏପଟେ ତମେ ଏମିତି କ'ଣ ବି ନିଶ ଦାଢ଼ି କରିକି ବସିଛ ଆ ମୁଁ ନିଶ କାଟି କୁଟାକି ବସିଛି ତମେ ନିଶ ଦାଢ଼ି କରିକି ବସି ବୁଲୁଛ ସି ତାଙ୍କର ଗୋଟେ ନୂଆ କମେଡ଼ି ଆଜି ରିଲିଜ୍ ହେଇଛି ଆପଣମାନେ ଯାଇକି ଦେଖିବେ ପୁରା ଏକଦମ 5-8 minute କମେଡ଼ି ବେଶୀ ସମୟ ନାହିଁ ଆଉ ଏକଦମ ଝକାଶ ବାବୁ କାବୁ ଗିଫ୍ଟ ଦେଇଛି କ'ଣ ଜାଣିଛନ୍ତି ମାଛ ବାବୁ କାବୁ ମାଛ ଗିଫ୍ଟ ଦେଇଛି ତା ଗାର୍ଲଫ୍ରେଣ୍ଡକୁ ତ ଦେଖିବେ ସେଇଟାର କମେଡ଼ି ଏକଦମ ଝକାଶ କମେଡ଼ି ହେଇଛି ଆଉ ତାଙ୍କ ଚ୍ୟାନେଲ୍ ହେଉଛି ଆମ ଓଡ଼ିଆ ନଟଙ୍କି ମିନୁ ଜଷ୍ଟ ଆମ ଓଡ଼ିଆ ମିନୁ ଯଦି ସର୍ଚ୍ଚ କରିଦେବେ ଆପଣ ଗୁଗୁଲରେ ପାଇଯିବେ ଆମ ଓଡ଼ିଆ ମିନୁ ସେତିକି ଯଦି ସର୍ଚ୍ଚ କରିଦେବେ ତାହେଲେ ମିନୁଙ୍କ ଚ୍ୟାନେଲ୍ ଆପଣଙ୍କୁ ମିଳିଯିବ ଆଉ ବହୁତ ଗୁଡ଼ିଏ ବି କମେଡ଼ି ଅଛି ସେ ବେଳେବେଳେ ପକାଉଛନ୍ତି ଯେତେବେଳେ ଟାଇମ୍ ପାଉଛନ୍ତି ଆପଣମାନଙ୍କୁ ଏନ୍ଜୟ ଲାଗିବ ଆଉ ସେଇଟା ପୁରା ପିଓର ଓଡ଼ିଆରେ ମୋତେ ଭାରି ଭୋକ ଲାଗିଲାଣି ମୁଁ ଜଲ୍ଦି ଖାଇବି ମୁଁ ଗାଧେଇ ବାଧେଇକି ଆସିକି ଠିଆ ହେଇଛି ସେ ବାବୁ ମାଛ ଭାଜୁଛନ୍ତି ମୁଁ କହିଲି ଭାଜ ବାବୁ କାବୁର ସୁଟିଂ କରୁଥିଲେ ମାଛ ସେ ମାଛ ଧରିକିରି କ'ଣ କରୁଥିଲା ଏବେ ପର୍ଯ୍ୟନ୍ତ ମାଛ ହେଇନି ବାବୁ କାବୁ ଖାଇଦା ଆଚ୍ଛା ମାଛ କ'ଣ କହୁଛନ୍ତି ଜାଗା କଞ୍ଚା ମାଛ ପକାଇବ ଭଜା ମାଛ ଦେଇଦିଅ ହଁ ଭଜା ଝକାଶ ହେଇଯିବ ଦିଟା ମାଛ ଥୁଆ ହେଇଛି ଗୋଟା ମାଛ ମାଛରେ ଗୋଟେ କଞ୍ଚା ଲଙ୍କା ଦଳି ଦେଇକିରି ଖାଏ ଯୋଉ ମଜା କଞ୍ଚା ଲଙ୍କାଟା ଯୋଉ ବାସ୍ନା ହଉଥିବ ମାଛ ଦେଖୁନାହିଁ ପୁରା ଏ ପଡ଼ିବ ଟେକୁଟୁକୁ ସେ ଗଳି ପଡ଼ିଲା ମାଛ ଲାଞ୍ଜ ଓହୋ ଲାଗିଗଲା ତଳେ ପଡ଼ିଗଲା ଆଜି ଖାଇବା ପୂର୍ବରୁ କ'ଣ ତଳେ ପଡ଼ିଗଲାଣି ମାଛଟା ମୋର ଭାରି ଫେଭରେଟ୍ ମୁଁ ଟେଷ୍ଟ କରେ ଭଲ ହେଇଛି ଭଲ ଅଛି ମିନୁ ଏକଦମ ଜକା ଅଛି ମାଛଟା ମାଛଟା ମୁଁ କାଲକାଟାରେ ଆଣେ ମୁଁ ଏଇଟା କ'ଣ ମାଛ କହନ୍ତି ଭାଇନା ସାଡ଼ିନ୍ ଫିସ୍ଟାକୁ ଆମର ଇଣ୍ଡିଆରେ କ'ଣ କହନ୍ତି ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଟିକେ କହିବେ ତ କ'ଣ କହୁଛନ୍ତି ଏଇଟା ଇଂଲିଶରେ ସାଡ଼ିନ୍ ଫିସ୍ କହୁଛନ୍ତି ମାଛ ଖାଉଛି ଜଣେ ଦେଖନ୍ତୁ ମାନେ ସେ କହୁଛି ମାଛଟାକୁ ମୋତେ ଏକେଲା ଦେଇଦିଅ ମୁଁ ମୋର ଖାଇବି ମାନେ ତାକୁ ମୋତେ ଲାଗୁଛି ମାଛଟା କଣ୍ଟା ନ ବାହାର କରିକି ଦେଲେ ବି ସେ ଖାଇଦେବ ଜିଭରେ ଆଡ଼େଇ ଆଡ଼େଇ ଆମର ଜେନିଟା ଭାରି ଫିସ୍ ଲଭର ଆଉ ଏନି ହେଉଛି କ୍ଲାମ୍ ଖାଉଛି ସିଏ ତ ଫିସ୍ ଖାଉନି ସେ ମାଛ ଝୋଳକୁ ଖାଉଛି ଏଇଟା ଏନିର ମାଛ ଝୋଳ ଭଲ ଲାଗେ ମୋତେ ବି ଜମାରୁ ଭଲ ଲାଗେନି ମାଛ ଝୋଳ କିନ୍ତୁ ବହୁତ ଟେଷ୍ଟି ମୁଁ ଖାଇଦିଏ ମାଛ ତୁ ତ ଖାଉନୁ କଣ୍ଟା କୁଆଡ଼େ ଖାଇଲୁ ମାଛ ତାକୁ ଦିଆ ହେଇନି ଝୋଳ ଟିକେ ଦିଆ ହେଇ ସେ କଣ୍ଟା ସାର୍ଡିନେସ୍ ପ୍ରବଳ ଭିଟାମିନ୍ ସାର୍ଡିନ୍ ଫିଶ୍ ଏଇଟା ଏଠି ମିଳେନି ବହୁତ କମ୍ ମିଳେ ଟେଷ୍ଟ ମାଛଟାର
ମାଛଟା ଭାଜି ଦେଲେ ମାନେ ଗନ୍ଧେଇବା ଯୋଉ ସ୍ମେଲ ସେମିତି ନୁହେଁ, ଟିକେ ଭଲ ଟାଇପ୍ର ସ୍ମେଲ ଟି ବଢିଆ ଅଛି ମାଛଟା କିନ୍ତୁ। ଆଉ ଏ ମାଛଟା ଯାହାକୁ ଖାଇବାର ଅଛି ନ୍ୟୁ ଜର୍ସି ନ୍ୟୁୟର୍କ ରହୁଛନ୍ତି। ଇଫ୍ ୟୁ ୱାଣ୍ଟ ଦ ଇନଫର୍ମେସନ୍ ଦିସ୍ ଇଜ୍ ଆଭେଲେବଲ୍ ଇନ୍ ୱାନ୍ ସ୍ପେସିଫିକ୍ ଷ୍ଟୋର୍ ନଟ୍ ଏନିହର ୟୁ ଗେଟ୍ ସାଡ଼ିନ୍ ଫିସ୍ ଫ୍ରେଶ। ତୋ ମୁଁ ଏ ଷ୍ଟୋର୍ଟାକୁ ଯାଇକି ଆଣିଛି, ତାର ଆଡ୍ରେସ୍ ଦେଇଦେବି, ଆପଣ ଯାଇକିରି ସର୍ଚ୍ଚ କରିବେ। ହଉ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଟିକେ ଖାଇଦେବା, ଖାଇକିରି ଆଜି ପାଗଟା ବଢ଼ିଆ ଅଛି, ଆଜି ପାଗ ବଢ଼ିଆ ଅଛି, ଟିକେ ରନିଂ କରିବାର ଅଛି ଇଭିନିଂରେ। ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କାହିଁ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନା କ୍ଲିକ୍ କରିଦିଅନ୍ତୁ ବଟନ୍ରେ। ବୁଝିଲ, ଭଲ କାମ କିଛି କରୁନ, ମାଛ ବିହନକୁ ତମେ ଖାଇଦେଉଛ। ମାଛ ବିହନ ତ ବଢିଆ ଲାଗୁଛି, ନା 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 ପେଟ ଗରମ ହେଇଯିବ। ମାଛ ବିହନ ବହୁତ ଦିନ ପରେ ମାଛ ବିହନ ମିଳୁଛି, ଗୋଟେ ବ୍ରୋଞ୍ଜିନ ଫିସ୍ ଯୋଉଟା ଭିଡ଼ିଓ କରିଥିଲି ୟା ପୂର୍ବରୁ, ତାର ଭିଡ଼ିଓଟା ଯୋଉ ଦେଖେଇଥିଲି ଦେଖିଥିବେ, ସେଇ ଭିଡ଼ିଓଟାର ଯୋଉ ମାଛଟା ଯୋଉ ଆଣିଥିଲି ତାର ଭିତରେ ଥିଲା ବିହନ ଥିଲା, ଆଉ ତାକୁ ଆଜି ଭାଜିଛୁ, ମସ୍ତ ଲାଗୁଛି। ମୋର ୱାକ୍ରେ ଆସିଛୁ, ମିନୁ ଖାଲି ଆଗରେ ଦୌଡ଼ିକି ପଳାଉଛନ୍ତି। କେତେ ଦୌଡ଼ୁଛ, ପବନ ହେଉଛି ଆଜି କିନ୍ତୁ ମଜା ଲାଗିଲା। ମିନୁ ଚାଲି ଚାଲି, ଅନ୍ଧାର ହେଇଛି, ବହୁତ ଦିନ ପରେ ଚାଲିବ, ନଭେମ୍ବର ମାସରେ ଆସିଥିଲି, ଅଲମୋଷ୍ଟ 2 ମାସ ପରେ। ଆଜି 3 ପିସ୍ ମାଛ ଖାଇଛ, 10 ରାଉଣ୍ଡ ପକା ଏଠି। ହଁ ଆଉ 3 3 ପିସ୍ ମାଛ ଖାଇଛ, 10 ରାଉଣ୍ଡ ପକା, ନା ସବୁ ଏକ୍ସରସାଇଜ୍ ନକଲେ ସେ କ'ଣ ହବ, ଯେତିକି ସବୁ ପ୍ରୋଟିନ ତମର ସବୁ ଫ୍ୟାଟ ହେଇଯିବ, ପେଟ ଚାରିପଟ ବସିଯିବ। 3 ରାଉଣ୍ଡ ପକେଇଲେ ବେଦମ ହେଇଯାଉଛି ମଣିଷ। ବାବୁ କାବୁ କ'ଣ କହିଥିଲା ମନେ ଅଛି, ସେ ଯୋଉ ସିରିଜଟା ଭିଡ଼ିଓ, ବାବୁ କାବୁ କହିଥିଲା ଯେତିକି ଖାଇଛ ହେରା କୁଆଡ଼େ ଯାଉଛି। ହଉ ଫ୍ରେଣ୍ଡସ୍, ଆଉ 2 ରାଉଣ୍ଡ ପକଉଛୁ ଆଉ ଯାଉଛୁ ଘରୁ। ଏଠି ଅନ୍ଧାରିଆ ହେଇଛି, ରେକର୍ଡିଂ କରି ହଉନି, ଗୋଟେ ଜାଗାରେ ଲାଇଟ୍ ପଡୁଛି, ତ ଆମେ ଭାବିଲୁ ଠିଆ ହେଇକି ଗପି ଦେବା। ଆମର ଏଠି ଏବେ ଇଭିନିଂ 7:38 ପାଖାପାଖି ହେଇଗଲାଣି, ମୋତେ 7:30 ପାଖାପାଖି। ଆଜି ଭଲ ପାଗ ଥିଲା, 15 ଡିଗ୍ରୀ ଭାବିକିରି ଆସିଲୁ, କିନ୍ତୁ ଦେଖିଲା ବେଳକୁ ୱିଣ୍ଡି ଅଛି, ବହୁତ ୱିଣ୍ଡି ଅଛି, ଫିଲ୍ସ ଲାଇକ୍ 4-5 ଡିଗ୍ରୀ। ଦେଖନ୍ତୁ ଦେଖନ୍ତୁ କ'ଣ କରୁଛନ୍ତି, ଦୁଇ ଜଣ ବାପ ଝିଅ ମିଶିକି ଟାଇମ୍ ପାସ୍ କରୁଛନ୍ତି। ଇଭିନିଂ ଟାଇମ୍ରେ ଦୁଇ ଜଣ ଯାକ ଲାଗି ପଡ଼ିଛନ୍ତି ରସୁଣ ଛଡ଼େଇବାରେ। ଏବେ ରସୁଣ ଛଡ଼ା କମ୍ପିଟିସନ୍ ହବାକୁ ଯାଉଛି ଦୁଇ ଜଣଙ୍କ ଭିତରେ। ଆମର ଜେନି ବହୁତ ଛୋଟ ହେଲେ ବି କ'ଣ ହବ, ସେ ବି ରସୁଣ ଛଡ଼େଇ ଜାଣିଛି। ସେ ଆମେରିକାରେ ବଢ଼ିଲେ ଆମେରିକାରେ ଜନ୍ମ ହେଲେ ବି କ'ଣ ହବ, ସେ ଆମେରିକାନ୍ ହେଲେ ବି କ'ଣ ହବ, ସିଏ ତ ରସୁଣ ଛଡ଼େଇ ଜାଣିଛି। ଦେଖନ୍ତୁ ଦେଖନ୍ତୁ କେତେ ଭଲ ଭାବରେ, ପୁରା ବହୁତ ବଢିଆ ଭାବରେ ରସୁଣ ଛଡ଼େଇ ଚାଲିଛି, ରସୁଣ ଛଡ଼େଇ ଛଡ଼େଇ ସେଠି ଗଦେଇ ଦେଇଛି, ପୁରା ଫୁଲ୍ ପକେଟ୍ କରିସାରିଲାଣି, ଫୁଲ୍ ବୋତଲ କରିସାରିଲାଣି। ଆହୁରି ତାକୁ ତା ବାବା ରସୁଣ ଦବାରେ ଲାଗିଛନ୍ତି। ତ ଏଇ ଅଭିଯାନ ପୁରା ଆଜି ସନ୍ଧ୍ୟା ସାରା ଏମାନେ ବସିକି ମୋ ପାଇଁ କାମ ହାସା ଆସାନ କରିଦଉଛନ୍ତି, ଚୋପା ଛଡ଼େଇ ଛଡ଼େଇ। କେତେ ଭଲ ପାଉଛୁ, କେତେ ଭଲ ପାଉଛୁ ମିନୁ, ସେଇଥିପାଇଁ ଏତେ ଛଡ଼େଇକି ରଖୁଛୁ ନା। ଆଉ ତମର ଆଉ ଗୋଟେ ଝିଅଟାକୁ ବି ଡାକି ଆଣୁନ, ବଡଟା ଜମାରେ ଏସବୁ ଜିନିଷ କରିବନି, ବାଡ଼େଇ ଦେଲେ ବି କରିବନି। ତାହେଲେ ତମେ ତାକୁ ମାନିପୁଲେଟ୍ କରିକି ରଖିଛ ଏଠି, ଆଉ ତାକୁ ରସୁଣ ଛଡ଼େଇବା ପାଇଁ ଦେଇଦେଇଛ କାମ ନେଇକି। ୟାର ନେଚର ହଉଛି ମୋ ଭଳିଆ ନେଚର ହେଲା, ମାନେ ମୁଁ ଯେମିତି ମତେ ଯାହା ବି ଭଲ ଜିନିଷ ସବୁ ଲାଗେ, ମୋ ଭିଡ଼ିଓ ଜାଣୁଥିବେ ମୁଁ କୋଉ ଟାଇପ୍ର ଜିନିଷ ଭଲ ଜିନିଷ ଭଲ ଲାଗେ, ଏହାକୁ ସେୟା ଲାଗେ। ଆଉ ଏନି ହଉଛି ତା ମମି ଭଳିଆ। ତାମାନେ ତମେ କଣ କହିବାକୁ ଚାହୁଁଛ, ମୁଁ ରସୁଣ ଛଡ଼େଇ ଜାଣିନି? ନା, କିଚେନ ସଜାଗ ସଜାଡ଼ିବ, ମୋ ଆମର ମୋ ଝିଅର ମୋର ସବୁ ଭଲ ଲାଗେ, କେବେ ଆଳୁ ପିଆଜ ପଡ଼ିଥିବ ତାକୁ ଟିକେ ସାଇଜିକି ରଖିବ, ଆଉ ଫ୍ରିଜ୍ ଭିତରେ ଟିକେ ସାଇଜିକି ରଖିବ, ଏଇଟା ସବୁ ଆମ ମୋ ଝିଅର ମୋର ଟାଇମ୍ ପାସ୍। ଜେନି ସେତିକି କର, ଥ୍ୟାଙ୍କ ୟୁ। ଆହୁରି ଆହୁରି ସେ ଛଡ଼େଇବାକୁ ଲାଗିଛି, ରସୁଣ ଛଡ଼େଇବା ଅଭିଯାନରେ ଦି ଜଣ ଯାକ ଲାଗିପଡ଼, ମୁଁ ଏଇ ଭିଡ଼ିଓଟି ବନ୍ଦ କରୁଛି। ହଉ ବନ୍ଦ କର, ବାଏ।